वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। भाई तुम नाटा मुझे जापर मुठी टेंट पकेवा मोर कम है प्राय 7-8 वर्ष कि 10 वर्ष पाखापाखि हम। केते जण पिला आपनकर काम कर पिला 4 जण खण काम कर केमिति काम कौन बाहुड़ा परठू काम स्टार्ट हो पूर्व भी कर चेष्टा कले हो पारे समय भाव अलग अलग काम सब रही तेणुक से बाहुड़ा पर निहाती भाव बाहुड़ा पर आरंभ होता मूर्ति आपंकर टार्गेट 27टा मूर्ति हो लोक बहुत फेरुंट कम से कम ये मार्केट खोजुची 40 ରୁ 50 खंड मूर्ति हेल्ले भी सरीज मत भाव। चले एक चिंगारी प्रतिशोध से खड़ी रावण की लंका जले शत्रुओं की कतारे एक अकेले से हारे कण भी पर्वत हुआ रे।
କ'ଣ କରୁଛ କ'ଣ ସବୁ ଶିବ ଆଇଲା ଶୁଭ ହେଇକା କଲର୍ କାମ କରୁଛ ତମେ କେତେ ବର୍ଷ ହେଲାଣି କାମ କରୁଛ ତମେ 2 ବର୍ଷ 2 ବର୍ଷ ହେଲା ତମ ଏଜ୍ କେତେ ହେବ ବୟସ କେତେ 10 12 ବାର ପଡ଼ିଛି ସପ୍ତମରେ ପଢ଼ୁଛ କେବଳ ରଙ୍ଗ କାମ କରୁଛ ନା ଆଉ ଅଲଗା କ'ଣ କାମ କରୁଛ ନା ଖାଲି ରଙ୍ଗ କାମ କରୁଛ ଆଚ୍ଛା ପିଲୁ ଭାଇ ଏଠିକା ଯଦି ଆପଣ କୌଣସି ଲୋକ ଯଦି ମୂର୍ତ୍ତି କରିବା ଚାହୁଁଛନ୍ତି ତାହେଲେ ଲୋକେସନଟା କ'ଣ ଜାଣିପାରିବେ ଲୋକେସନଟା ହେଉଛି ନାଉଗା ବ୍ଲକର ଅଲଣା ହାଟଗା ମେନ୍ ରୋଡ୍ ସାଇଡ଼୍ରେ ଅଛି ଜିଓ ଟାୱାର ପାଖରେ କିନା ମୋ ଟେଣ୍ଟ ହାଉସ୍ଟା ତେଣୁକରି ଯିଏ ବି ନେବାକୁ ଚାହୁଁଛନ୍ତି ମୂର୍ତ୍ତି ମୋ ନମ୍ବର ଭାଇଙ୍କ DNR କ୍ରିଏଟିଭ୍ ୱାର୍କର ଚ୍ୟାନେଲରେ ଅଛି ସେଠି ଯାଇ ଆପଣ ଡିସ୍କ୍ରିପ୍ସନରେ ସର୍ଚ୍ଚ କଲେ ପାଇବେ ମୋ କଣ୍ଟାକ୍ଟ ନମ୍ବର ସେଠି କଣ୍ଟାକ୍ଟ କରିକି ମୋ ପାଖକୁ ଆସିପାରିବେ ଆଉ ବାହୁଡ଼ା ପୂର୍ବରୁ ମୋର କାମ ଆରମ୍ଭ ହେଉଛି ସେଇ ସମୟରେ ଆସିକି କଣ୍ଟାକ୍ଟ କରିକି ଯୋଗାଯୋଗ କରିକି ନେଇପାରିବେ ଡିସ୍କାଉଣ୍ଟ ହେଇପାରିବ କି ନିଶ୍ଚିନ୍ତ ମୋ ଭାଇଙ୍କ ଚ୍ୟାନେଲ ଜରିଆରେ ଆସିଲେ ନିଶ୍ଚିତ ଭାବରେ ଡିସ୍କାଉଣ୍ଟ ହେବ କ୍ରିଏଟିଭ୍ ୱାର୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ଧନ୍ୟବାଦ।